तारीख ହେଉଛି ମାର୍ଚ୍ଚ 1, ସ୍ଥାନ ହେଉଛି କୋଲକାତାର ଐତିହାସିକ ଇଡେନ ଗାର୍ଡେନ। ଭାରତ ବନାମ ୱେଷ୍ଟଇଣ୍ଡିଜ। ଏହି ମ୍ୟାଚ୍ ହେଉଛି କର ବା ମର ବିଷୟ। ବିଜେତା ମାନେ ସେମିଫାଇନାଲକୁ ଯିବେ, ପରାଜିତ ମାନେ ଘରକୁ ଯିବେ। କିନ୍ତୁ ଯଦି ଏହି ମ୍ୟାଚ୍ ଆଦୌ ନ ହୁଏ ତେବେ କ'ଣ ହେବ? ଯଦି ଇନ୍ଦ୍ର ଏହି କର ବା ମର ଯୁଦ୍ଧରେ ହସ୍ତକ୍ଷେପ କରନ୍ତି ତେବେ କ'ଣ ହେବ? ବନ୍ଧୁଗଣ, ସମଗ୍ର ଗଣିତ ବଦଳି ଯାଇଛି ଏବଂ ଟିମ୍ ଇଣ୍ଡିଆ ପାଇଁ ବିପଦର ଘଣ୍ଟି ବାଜିଛି। ଆଜିର ଭିଡିଓରେ ଆମେ ଗୁପ୍ତ ସମୀକରଣକୁ ଡିକୋଡ୍ କରିବୁ, ଯାହା ବର୍ଷା ହେଲେ ଭାରତକୁ ବିଶ୍ୱକପରୁ ବାହାର ମଧ୍ୟ କରିପାରେ। କିନ୍ତୁ ଭିଡିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ମଧ୍ୟ ଟିମ୍ ଇଣ୍ଡିଆର ପ୍ରଶଂସକ ତେବେ ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ପ୍ରଥମେ ଆସନ୍ତୁ ସରଳ ସମୀକରଣକୁ ବୁଝିବା। ସୁପର 8 ଟେବୁଲ ଏପରି ଏକ ସ୍ଥାନରେ ପହଞ୍ଚିଛି ଯେଉଁଠାରେ ଯଦି ଏବଂ କିନ୍ତୁ ପାଇଁ ପରିସର ଶେଷ ହୋଇଯାଇଛି। ଯଦି ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜକୁ ପରାସ୍ତ କରେ ତେବେ ସେମାନେ ସେମିଫାଇନାଲରେ ସ୍ଥାନ ନିଶ୍ଚିତ। ଯଦି ୱେଷ୍ଟଇଣ୍ଡିଜ ଜିତିଯାଏ ତେବେ ସେମାନେ ଯୋଗ୍ୟତା ମଧ୍ୟ ଅର୍ଜନ କରିବେ। ଠିକ୍ ଅଛି, କିନ୍ତୁ ପ୍ରକୃତ ମୋଡ଼ ସେତେବେଳେ ଆସେ ଯେତେବେଳେ ଆମେ ଆକାଶକୁ ଦେଖୁ। ଶ୍ରୀଲଙ୍କାରେ ଆମେ ଦେଖିଲୁ ଯେ ବର୍ଷା ଅନେକ ଦଳ ପାଇଁ ଖେଳକୁ କିପରି ନଷ୍ଟ କରିଦେଇଥିଲା ଏବଂ ଏବେ କୋଲକାତା ଉପରେ ମଧ୍ୟ କଳା ମେଘ ଘୋଡ଼ାଇ ଯାଇଛି। ଏବେ ଧ୍ୟାନ ଦେଇ ଶୁଣନ୍ତୁ, ଯଦି କୋଲକାତାରେ ମାର୍ଚ୍ଚ 1 ତାରିଖରେ ପ୍ରବଳ ବର୍ଷା ହୁଏ ଏବଂ ମ୍ୟାଚ୍ ବାତିଲ ହୋଇଯାଏ ତେବେ କ'ଣ ହେବ? ଆଇସିସି ନିୟମ ଅନୁଯାୟୀ ଯଦି ମ୍ୟାଚ୍ ବର୍ଷା ହୋଇଯାଏ ତେବେ ଉଭୟ ଦଳକୁ 1 ପଏଣ୍ଟ ଲେଖାଏଁ ଦିଆଯିବ ଏବଂ ଏହିଠାରୁ ଟିମ୍ ଇଣ୍ଡିଆ ପାଇଁ ଦୁଃସ୍ୱପ୍ନ ଆରମ୍ଭ ହୁଏ। ପଏଣ୍ଟ ଟେବୁଲର ବର୍ତ୍ତମାନ ସ୍ଥିତିକୁ ଦେଖନ୍ତୁ। ଭାରତ ଏବଂ ୱେଷ୍ଟଇଣ୍ଡିଜ ଉଭୟଙ୍କ ପାଖରେ ବର୍ତ୍ତମାନ 2 ପଏଣ୍ଟ ଅଛି। ଯଦି ସେମାନେ ପ୍ରତ୍ୟେକ 1 ପଏଣ୍ଟ ପାଆନ୍ତି ତେବେ ସେମାନଙ୍କ ପ୍ରତ୍ୟେକ 3 ପଏଣ୍ଟ ପାଇବେ। ଏବେ ଆପଣ ଭାବୁଥିବେ ଯଦି ପଏଣ୍ଟ ସମାନ ହୁଏ ତେବେ ନିଷ୍ପତ୍ତି କିପରି ନିଆଯିବ? ବନ୍ଧୁଗଣ, ଏଠାରେ ନେଟ୍ ରନ୍ ରେଟ୍ ଆସୁଛି, ଯାହା ବର୍ତ୍ତମାନ ଭାରତର ସବୁଠାରୁ ବଡ଼ ଶତ୍ରୁ। ୱେଷ୍ଟଇଣ୍ଡିଜର ନେଟ୍ ରନ୍ ରେଟ୍ ବର୍ତ୍ତମାନ +1.791, ଯାହା ବହୁତ ଶକ୍ତିଶାଳୀ। ଜିମ୍ବାୱେ ବିପକ୍ଷରେ 100 ରନ୍ର ବିଶାଳ ବିଜୟରୁ ସେମାନେ ଏହି ସୁବିଧା ପାଇଥିଲେ। ଅନ୍ୟପକ୍ଷରେ ଟିମ୍ ଇଣ୍ଡିଆ ନେଟ୍ ରନ୍ ରେଟ୍ -0.100। ଦକ୍ଷିଣ ଆଫ୍ରିକା ବିପକ୍ଷରେ ସେହି ଦମଦାର ପରାଜୟ ମନେ ରଖିଛନ୍ତି କି? ସେହି ପରାଜୟ ଭାରତର ରନ୍ ରେଟ୍କୁ ଲାଲ ରଙ୍ଗରେ ଠେଲି ଦେଇଥିଲା। ଆସନ୍ତୁ ପଏଣ୍ଟକୁ ଯିବା। ଯଦି ମ୍ୟାଚ୍ ବାତିଲ ହୁଏ ତେବେ ପଏଣ୍ଟ ସମାନ ହେବ, କିନ୍ତୁ ଭଲ ରନ୍ ରେଟ୍ ଯୋଗୁଁ ୱେଷ୍ଟଇଣ୍ଡିଜ ଟେବୁଲରେ ଦ୍ୱିତୀୟ ସ୍ଥାନରେ ରହି ଯୋଗ୍ୟତା ଅର୍ଜନ କରିବ ଏବଂ ଟିମ୍ ଇଣ୍ଡିଆର ବିଶ୍ୱକପ୍ ଜିତିବାର ସ୍ୱପ୍ନ ଭାଙ୍ଗିଯିବ। ବର୍ଷା ହେଉଛି ଟିମ୍ ଇଣ୍ଡିଆର ବିଦାୟ। ତେଣୁ ମୂଳ କଥା ହେଉଛି ଯେ ଟିମ୍ ଇଣ୍ଡିଆକୁ କେବଳ ୱେଷ୍ଟଇଣ୍ଡିଜ ନୁହେଁ, ପ୍ରକୃତି ସହିତ ମଧ୍ୟ ଲଢ଼ିବାକୁ ପଡ଼ିବ। ପ୍ରାର୍ଥନା କରନ୍ତୁ ଯେ ମ୍ୟାଚ୍ ଇଡେନ ଗାର୍ଡେନରେ ସମାପ୍ତ ହେଉ, କାରଣ ଯଦି ବ୍ୟାଟ୍ କାମ କରେ ତେବେ ଆମ ଦଳ ଉପରେ ବିଶ୍ୱାସ ଅଛି, କିନ୍ତୁ ଯଦି ବର୍ଷା ହୁଏ ତେବେ ଖେଳ ଶେଷ। କିନ୍ତୁ ଆପଣ କ'ଣ ଭାବୁଛନ୍ତି? ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜକୁ ପରାସ୍ତ କରି